देवर्षि को देखी भगवान कृष्ण किए काहे प्रणाम करियो किए काहे मुंडा मारियो देखी किए काहे प्रणाम करियो देवर्षि भगवान को प्रणाम करिवे ना भगवान देवर्षि को प्रणाम करिवे से ताकू करियो केड़े ज्ञानी रे केड़े ज्ञानी तू जे नारायण नारायण नाम को रटन करूची अर्थात भगवान को से ध्यान करूची देवर्षि अच्छा भाना जा मो ससुर तो माझी भजन नमस्कार करनी तुते मु पचार बस मो का तो बड़ है डिस्टर्ब कर आजी भगवान देवर्षि नारद को देखि देई आजी आसन दै छथि हां आजी सुबह पिढा देई देले आसन देले आसन देले आसन के तो भरे न आदो भरिवा आपले कथा मने पड़े ठंडा लागुची बहिले से तू निरंजन करा पड़े आद्य कांतान दास आद्य रहा कांत से हेया केति कहले जब सुनके सब नाम दे आज सोनो माने रोटी वो साइले कोती रे सो বসাইলে কতি দেইসু আসন সমরে আরম্ভ সমরে শেষ মনর হরসে চিলে সরসে কি মতে গমন মনরে আরম্ভ মনরে শেষ আসন দেলে দেবসে আসন গ্রহণ কলা পরে পচারছন্তি ভগবান পচারলে ভগবান নারায়ণ হে দেবসি কি রাতি কারণে আগমন করব মন যাত্রা করতে মনি ভদ্র যাত্রা আশ্বাস্তম কাকার নবাজি সম্মান করাটিও নারায়ণ প্রভু তুমি কিছু জানবে না তুমি রাম পর যাবি ହେଲା ও ইয়ার করে আসছো আরে আমি ব্রহ্মা কো কইতা বলেছি কোন অসুবিধা কোন ହେଲା আপো প্রভু তোমার ମୁଁ ପାପି তুমি বাবি নুহা কোন মু বাবি কোন তোমাকে আমলা বাবি তুমি বাবি তুমি প্রভু কাম করছো মাইকি বাহারে কহ ଆଜି ଦେବର୍ଷି ନାରଦ କହୁଛନ୍ତି ତମେ ବୋଧେ ଛୋରେ ଛୋରେ ଛୋରା ଖାଲି ମୁଁ ପାଦ ଦେଖେନି ତମେ ଧୋଇ ନେଇଛ ଥଣ୍ଡା ତମ ପାଣି यारा सोना करा କହିଲି ଦେବର୍ଷି କହୁଛନ୍ତି ଆଉ ତ ଆଣିବି ତମେ କଣ ପାପ କରିଛ ଯଦୁମଣି କହିଲେ କଣ କହିଲେ ପୁରୁଣା କାଳିଆ ଗାୟକ ମାନେ ସେ ସବୁ ରାଗରେ ଗାଉଛନ୍ତି ଆଜ୍ଞା ରାଗ ଚୋଖି ଏ ତାକୁ ଡବଲ ଚୋଖି ବୋଲି କହନ୍ତି କହନ୍ତି ଆଜି ଲଳିତା ଜନ ପ୍ରକାର ଆଜି ପ୍ରତୀକ ସୁଧୀର अरे बालक माने ता घरे निष्ठ है से मृदंग बज्र अभ्यास करे हां तमे ताको काहे एठी टाइम डाबरा कर जे तुम गरम को से न हो तमे जे तळे गरम हो तो
ବସିରେ ବାଡେଇ ଦବ ନା। ମାଟି ନା ସିଏ ତିନିଥର ଗରମ ହେଇସାରିଲେ। ମୁଁ ଜାଣିନି। ମୁଁ ବୁଝି। ଦୁଷ୍ଟ ନାମ ଦୁଆର ମୁଁ କହୁନାହାନ୍ତି ଘର କିଛି। କାଟିବନି ଚଳିବ ଚଳିବ। ଆଜ୍ଞା ନାରଦ ସିଧା ସଳଖ ଭାବରେ ପ୍ରକାଶ କଲେ କହିଲେ ହେ ପ୍ରଭୁ ତିନି ପୁରରେ ଆପଣଙ୍କ ନାଁରେ ବିନ୍ଦି ମୁଁ ବାଜୁଛି ଖୋଲିଲାଣି ମୁଁ ନରକକୁଣ୍ଡ। ଆପଣ ମହାପାପୀ କଣ ପାପ କାମ କରୁଛ? ଦେବର୍ଷି କହୁଛନ୍ତି ଭଗବାନ କୃଷ୍ଣ ଶୁଣୁଛନ୍ତି ମୁଁ ପାପୀ ଆଉ କିଏ ପାପି? କଣ ପାପ କଲି କଣ ପାପ କରୁଛ ତୁମେ ଜାଣିନ? ଦେବର୍ଷି ବୁଝେଇଲେ ଖୋଲିବି ବହି ଖୋଲିବି। ପ୍ରଥମେ ଆପଣ ନାରୀ ହତ୍ୟା ଉଠିକି ଯାଆନ୍ତେନି ଅଧାରୁ ଉଠିକି ଗଲେ ରାତିରେ ସ୍ୱପ୍ନ ଦେଖିବ ଆଉ ଅଧା ଶୁଣି ଅଭିମନ୍ୟୁ ବିଭମ ବୋଲା ଶୋଇଥିଲେ ବର୍ଷ ସାରା ମରିଥାନ୍ତା ତାକୁ ଅଧା ନିଦରେ ଉଠେଇଦେଲେ ଯେ ସେ ଅଭିମନ୍ୟୁ ଯଦି ସବୁ ଯାକ ଶୁଣିଥାନ୍ତା ମା ପେଟ ଧରୁଥା ସୁଭଦ୍ରା ଯଦି ଶୋଇ ନଥାନ୍ତେ ଅଭିମନ୍ୟୁ ସବୁ ଯାକ ଯୁଦ୍ଧ କଥା ଶୁଣିଥାନ୍ତା ତାହେଲେ ସେ କାହିଁ ଯୁଦ୍ଧରେ ମରିଥାନ୍ତା ଆଉ ଅଧା ପେଟ ଖାଇଦେବେ ନମିର ଆଗକୁ ଯିବୁନି ତଳକୁ ଖସିବୁ ଯଜାତିଙ୍କ ଭଳି ଅଧା ସ୍ୱର୍ଗରେ ଝୁଲୁଥିବୁ ଯାଇକି ପୂର୍ବପୁରୁ ଯେ ପର ପିଢି ବା ପୁତ୍ର ନାତି ମାନେ ପୁଣ୍ୟ କଲେ ଯାଇକି ସ୍ୱର୍ଗକୁ ଚାଲିଛି କଥା ତେଣୁ ଏପଟେ କଥା କହିଦେଇଛନ୍ତି ଦେବର୍ଷି ପ୍ରଥମେ ଗୋଟେ ନାରୀ ହତ୍ୟା କଲେ ପୁତନା ସମ୍ପର୍କରେ ଆପଣଙ୍କର ମାନୁଛି ଯଦି ମାମୁଁ ହେଲେ ତାହେଲେ ପୁତନା ହଉଛି କଂସର ଭଉଣୀ ଅତଏବ ପୁତନା ତୁମର ମାଉସୀ କି ମାରିଲ ନା ଗୋଟେ ନାରୀ ହତ୍ୟା କଲ ଦ୍ୱିତୀୟ ନା ମଞ୍ଚା ମାମୁଁକୁ ମାରିଲ ମାଇକି ବି ଧରା ପରବର୍ତ୍ତୀ ସନ୍ଧ୍ୟାକୁ ମାରିଲ ଧେନୁକକୁ ମାରିଲ କେତେ ମାରିଛ ଏତେ କଥା ସବୁ ତୁମେ କରିଛ ଆଉ ବଡ ଲୋକ ବୋଲି ତୁମକୁ ପରେ କେହି କହୁନାହାନ୍ତି ବଡ ଲୋକ ଉତ୍ତର ନାହିଁ ସେଇଠି ବି ତୁମକୁ କେହି କିଛି କହୁନାହାନ୍ତି ଦିନେ ପୁରରେ କିନ୍ତୁ ତୁମର ନିନ୍ଦାର ଡିଣ୍ଡି ମୁଁ ବାଜୁଛି ଖାଲି ଏକା ନୁହଁ ପୁଅଠୁ ଗୋପା ଆହୁରି ବଡ ବାପା କଣ ବଡ ନା ବାପାଙ୍କୁ ପଚାର ଚିତ୍ତରେ ଗଙ୍ଗା ସ୍ନାନ କଲା ଅୟୁକ୍ତେ ଧେନୁ ଉତ୍ସର୍ଗିଲା ଭଗବାନ କୃଷ୍ଣ ଯେତେବେଳେ ପଥର ଘର ଭିତରେ ବନ୍ଦୀ ଘର ଭିତରେ ଜନ୍ମ ହେଲେ ସେତେବେଳେ ବସୁଦେବ 10,000 ବ୍ରାହ୍ମଣଙ୍କୁ ଗାଈ ଦେବେ ବୋଲି ସଂକଳ୍ପ କଲେ ପୁଅ ବିବାହ ହେଲାଣି ଅଷ୍ଟପାଟ ବଂଶୀ 8ଟା ସ୍ତ୍ରୀ ବିବାହ ଆସି ଦ୍ୱାରକା କଟକରେ ରହିଲେଣି ଗୋଟେ ବି ଗାଈ ବସୁଦେବଙ୍କ ଦ୍ୱାରା ହେଇପାରିଲା ବାପା ପାପୀ ପୁଅ ବି ପାପୀ ଭଗବାନ କୃଷ୍ଣ ଟିକେ ନତମସ୍ତକ କଲେ ମନେ ମନେ ଭାବିଲେ ଦେବର୍ଷି ଯାହା କହୁଛନ୍ତି ସତ କହୁଛି ଯଥାର୍ଥ କଥା ଦେବର୍ଷି କହୁଛନ୍ତି ହେଲେ ଦେବର୍ଷି ଯେ ଭୁଲ କରିଥିବ ସେ ଟିକେ କିଛି ପଚାରିଲେ ହେ ଦେବର୍ଷି ତାହେଲେ କୁହ ଏସବୁ ପାପରୁ ମୁଁ ମୁକ୍ତି ହେବାର ଉପାୟ ଏସବୁ ପାପରୁ ମୁଁ ମୁକ୍ତି ହେବି ଦେବର୍ଷି ବତେଇ ଦେଲେ କହିଲେ ଆପଣ ଗୋଟେ ଯଜ୍ଞ କରିବେ ଆପଣ ବାଦବ୍ୟ ଯଜ୍ଞ କରିବେ ପ୍ରଭାସ ତୀର୍ଥରେ 10,000 ଗାଈ ଯଜ୍ଞ ସ୍ୱରୂପ ଆପଣଙ୍କ ପିତା ବସୁଦେବ ଗୋଦାନ କରିବେ ଆଉ ଆପଣ ଯଜ୍ଞରେ ପଠା ଯଜ୍ଞରେ ଆହୁତି ଦେବେ ଏବେ ଆପଣ ଏ ପାପରୁ ଭଗବାନ କହିଥିଲା ହେଲା ଠିକ ଅଛି ପ୍ରଭାସ ତୀର୍ଥରେ ମୁଁ ଯଜ୍ଞ କରିବି ହେଲେ
তিনি ভুবন বুলি বুলি কি সে খবর দেব বার্তা কে দেবো বার্তা কিଏ দেব দেব না এই কথা ମୁଁ ମମଦାରରେ ବସିକି ଚାଲିବି নিমন্ত্রণ ସମସ୍ତଙ୍କୁ ନିମନ୍ତ୍ରଣ ମୁଁ ଦେଇଦେବି ଚାଲିଲେ ଦେବର୍ଷି ନାରଦ ନିମନ୍ତ୍ରଣ ଦେବେ ନା ପ୍ରଭାସ ତୀର୍ଥରେ ଯଜ୍ଞ ହଉଛି ସମସ୍ତେ ଦେଖିବାକୁ ଯିବ ଚାଲିଲେ ଦେବର୍ଷି ହେଲେ ମନେ ମନେ ଗୋଟେ କଥା ଇଏ ତ କଳିଆ ଲୋକ କଳି ଲଗେଇବା ୟାଙ୍କର କାମ ତେଣୁ ଚିନ୍ତା କଲେ ମୁଁ ଆସିଛି ଯେତେବେଳେ କଳିର ମଞ୍ଜିଟା ପୋତିକି ନେଇଯିବି ହେଲେ ମୁଁ ଦେଖିଲି ବାପାଙ୍କୁ ଦେଖିଲି ପୁଅକୁ ଦେଖିଲି ମାଆକୁ ତ କାହିଁ ଦେଖିପାରୁନି ମା ଦେବକୀ କୋଉଠି ଅଛନ୍ତି ମୁଁ ଟିକେ ମା ଦେବକୀଙ୍କ ସାଙ୍ଗରେ ସାକ୍ଷାତ କରିବି ମା ଦେବକୀଙ୍କୁ ଦେଖିବାକୁ ଦେବର୍ଷି ନାରଦ ଅନ୍ତଃପୁରକୁ ଚାଲିଗଲେ ଅନ୍ତଃପୁରରେ ଯାଇ ମା ଦେବକୀଙ୍କୁ ସବୁ କଥା କହିଥିଲେ ତମ ପୁଅ ପ୍ରଭାସ ତୀର୍ଥରେ ଯଜ୍ଞ କରିବ ସମସ୍ତଙ୍କୁ ବର୍ତ୍ତମାନ ମୁଁ ନିମନ୍ତ୍ରଣ ବାଣ୍ଟିବା ପାଇଁ ଯାଉଛି ହେଲେ ମା ସାବଧାନ ଥିବ ଗୋପୀ ଗୋପାଳ ଯଦି ଖବର ପାଇବେ ଗୋପପୁରିଆ ତାହେଲେ ପଳେଇ ଆସିବେ ତୋ ପୁଅକୁ 12 ବର୍ଷ ରଖିଥିଲେ ଆଉ ଯଦି ଏବେ ଆଉ ଥରେ ନେଇଯିବେ ଆଉ ଛାଡ଼ିବେ ତେଣୁ ତାଙ୍କ ପ୍ରତି ସାବଧାନ 2 କୋଶ ଦୂରକୁ ତୁ ଅର୍ଦଳିବା ଫାଟକ ଲଗେଇଦେବୁ ଯେମିତି ଗୋପୀ ଗୋପାଳ ସେଠିକି ନ ଆସିବେ ମୁଁ ଖବର ଦେବାକୁ ଯାଉଛି ଗୋପପୁରକୁ ଯେମିତି ତୋ ପୁଅର ପ୍ରାଣ ହେଲା ଗୋପପୁର ଭଗବାନ କୃଷ୍ଣଙ୍କର ପ୍ରାଣ ଶରୀର ରହିଲା ଦ୍ୱାରକାରେ କିନ୍ତୁ ଦେହ ବା ମନ ରହିଲା ଗୋପପୁରରେ ତେଣୁ ସେମାନଙ୍କ ପାଖରେ ଖବର ଯେମିତି ନ ପହଞ୍ଚେ ଦ୍ୱାରକାରେ ପ୍ରଭାସ ତୀର୍ଥରେ ଯଜ୍ଞ ହଉଛି ଯେମିତି ଖବର ସେମାନେ ନ ପାଏ ମା ଦେବକୀ କହିଲେ ସତ କଥା ଏ ଦେବର୍ଷି କଥା ଯଦି ନ ମାନିବି ତାହେଲେ ଗୋପପୁରିଆ ପୁଣି ଆସିବେ ମୋ ପୁଅକୁ ପୁଣି ଠିକ ଅଛି ହେଲା ଦେବର୍ଷି ତୁମ କଥା ରଖିବି ଯଜ୍ଞ ଆରମ୍ଭ